से दंडटीर नाम कौन कौन पुता गला कहीं ग्राम ग्राम रे बुलेकिना गोटे जगह पुता होना दंड नाच होची तार कौन किपरि उत्पत्ति है ता संबंध में कौन जानी आरंभ करतु गीत आगे गाँव ब्रह्मदंड जहाँकि सत्य जुगे निजे ब्रह्मा पूजा करते सुनादंड बोली लुगा गुड़ाक से बाउंस गुड़ा होची ता ना होची कामांतक। अच्छा आओ आपण कौन जानी आमे जानिया चाहूँ से बाउंसटीर नाम कौन किए तैयारी कला पुता हो गोटे जगह नाचड़ा आरंभ हो कौन यार रहस्य आरंभ कर। नाम हूँ जर्जर दंड। जर्जर दंड अच्छा सेटा कहीं पुता है कहीं आज्ञा सेटा प्रथम हूँ आज्ञा जेहेतु शिव शिवा एकत्र हो 13 दिन स्मृति से बाउंस को खोदिकी भक्त मैंने उद्गार आरम्भ करते। देख दंडटीर नाम आप परफेक्ट कहले जर्जर दंड किंतु जेतेबेले स्वर्गपुर रे नृत्य भारत एड़ा प्रश्नटा भारतीय नाट्यशास्त्र बही है जेतेबेले स्वर्गपुर रे ब्रह्मा
ଆମୋଦ କ୍ରୀଡ଼ା ଯୋଉ ନାଚଟା ଆରମ୍ଭ କଲେ ସେଇ ସମୟରେ ଅସୁର ମାନେ ରାଗିକିନା ବିରୁପାକ୍ଷ ନାମକ ରାକ୍ଷସ ସେ ଆସିକିନା ତନ୍ତ୍ର ବଳରେ ଏମାନେ ଯୋଉ ନାଚ କରୁଥିଲେ ତାଙ୍କୁ ସେ ଷ୍ଟାଚୁ ଭାବେ ମାନେ ବିମୋହିତ କରିଦଉଥିଲେ। ଆମେ ଦେଖୁଥିବ ଗୋଟେ ଜାଗାରେ ନାଚ ହଉଥିବ, କିଛି କିଛି ଗୁଣୀ ଲୋକ ଅଛନ୍ତି ତାନ୍ତ୍ରିକ କରିକିନା ସ୍ତମ୍ଭୀଭୂତ କରିଦଉଥିଲେ। ତେଣୁ ପାଇଁ ଦେବଦେବ ମହାଦେବ ବିଷ୍ଣୁ ବ୍ରହ୍ମା ସମସ୍ତେ ମିଶିକିନା ଗୋଟିଏ ଦଣ୍ଡ ତିଆରି କଲେ ହେଲା। ସେଥିରେ ବଜ୍ରାସ୍ତକୁ ରଖାଗଲା ଏବଂ ଉପରେ ତ୍ରିଶୂଳକୁ ରଖାଗଲା। ସମସ୍ତ 5 ପବ ବିଶିଷ୍ଟ ଏକ ଗୋଟେ ବାଉଁଶରେ ରଖିକିନା ଆମର ନିୟମ ଅଛି ହେଲା। ତେଣୁ ପାଇଁ ସେଟାକୁ ଫୁଟିଲେ ଆଉ କୌଣସି ତାନ୍ତ୍ରିକ ଶକ୍ତି ହେଇପାରିବ ନାହିଁ। ତାର ନାଁ ହେଲା ଜର୍ଜର ଦଣ୍ଡ। ଆଚ୍ଛା ମା ମାନେ ଟିକେ ଆଜ୍ଞା ହଁ ଭାଇ ଯୋଉଟା ଯଜ୍ଞ ନା କଲେ ଆପଣ କହିଲେ ଭରତନାଟ୍ୟ ଶାସ୍ତ୍ର ଦେଇ ଠିକ ଉତ୍ତର, କିନ୍ତୁ ସାର୍ ଆପଣ ପଚାରିଲେ ବାଉଁଶଟା କିଏ ଦେଇଥିଲା? ଆପଣ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କିନ୍ତୁ ସାର୍ କାମନା ଦଣ୍ଡ ଲେଖା ଅଛି ଯେ ବ୍ରହ୍ମା ନିଜେ ଦେଇଥିଲେ। ହଁ କାମନା ଦଣ୍ଡ ପୁରା ମୁଁ କି ପୁରା ପଚାରିଛି କୋଉଠୁ 3 ଜଣ ଯାକର ଶକ୍ତିଟା ଅଛି ହେଲା। ହଉ ମା ମାନେ କହିବେ